ए पिंकी, ए साड़ी रा मो पर केम देखाउ छी गइलु? वाओ, वेरी नाइस। तमे पूरा पूरी किसकिंदा सुंदरी भले देखाउ छ। रियली? हां, किसकिंदा राज्य बानर राजा बाळिंग कर थिला ना, तेनु तांको राज्य रो सुंदरी माने सब बानरी माने मांकड़ी। कौन कहिलु? ए साटा मो निजो पर पकेले मो मांकड़ी भले देखाउ छी। तू तते दीदी तेणु सी पिंधिले बेस भल मान। हाँ, तो दीदी तो सरगर परी ना, जहा पिंधे सुंदर देखा। से नेकलेस रो तू बाहाई की बेदी को जाउनु बे, ढेर वर्ष बाकी अछि बाहा बगु तते। अरे देखो संजना दीदी, मो दीदी आज सकल पाखरु जेमति मुह फुले बसी छी ना, जति सी बाहा बा पै बेदी के न जाय ना, ताले मु ए सब पिंधे जाय भाई नंग पाखरे बसी जिबि। ये कथा मुँह तो स्पष्ट कर दूँ चीज़े, से बाघर रे मुँह कि मो स्त्री कि मो पिला मने के ही भी जोग दे बनी। मुरे भूल ही जाए ची बाबा, प्लीज मत क्षमा कर दे। मुँह भी तमस सामने रे कही रखु ची, कन्यादान पाई तमे जदि बेदी ऊपर को ना आसो ताहले सारा जीवन पाई अविवाहित ही रही जी। आनी, अरे आनी कांचू कौन? दीपंकर बाबू को सहित देखा हवा पे व्यस्त ही पड़ लुन, तो सेठ भी कांचु ना। संजना दीदी दया करी, मो दीदी को चिड़ाना। आज दिन टा गला परे मो दीदी ना हम सहित कथा ही परिबो और ना ही हम सहित देखा करी परिबो। सेठ पे कांचु ना दीदी। बसिले जे खातु आलो रीना, तू ए मानको बासी मीठा दे देनु तो रह रह मु चाखी की देखे काले खट्टा पड़ जाइथिबो। अरे अरे ये कहू छी मौसी? अरे मु देखु छी मीठाटा खराब हेछि कि कोन, आलो चाखिले सिना जणा पड़िबो। किछ चाखिबा दरकार नै, तमें से हाथ मारे मीठा अईंठा हो। मु हाथ मारे अईंठा हो मो दीप को मुझे एडेटे कली मु पुणी हाथ मारे अईंठा हो। ना नहीं मौसी, आपण जहाँ खाइबार इच्छा होने खातु। मौसी तुम जदि एत खाइबार इच्छा अच्छी माँ को कही फ्रिज खोली खाइब, आप नजर पकाओनी। हेलो
ମୁଁ କ'ଣ ଡାହାଣୀ ହେଇଛି ନା ଚିରକୁଣି ହେଇଛି ଯେ ଖାଇବା ଉପରେ ନଜର ପକେଇ ଦଉଛି। ମୁଁ ତ ଖାଲି ଦେଖୁଥିଲି ଖାଇବାଟା ଠିକ୍ ଅଛି ନା ନାହିଁ। ଠିକ୍ ଅଛି, ମୁଁ ଖାଇବା ଉପରେ ଯଦି ନଜର ପଡ଼ିଯାଉଛି ତାହେଲେ ମୋଠୁ ଯାଉଛି। ନାଇଁ, ଏମିତି ବି ମିଠା ଖାଇବା ପାଇଁ ମୋତେ ଭଲ ଲାଗେନି। ବା ଥର୍ଡ ଗ୍ରେଡ୍ ଲୋକମାନଙ୍କର କେତେ ସୁନ୍ଦର ଚଏସ୍ ଦେଖ। ମିଠା ଖାଇବାକୁ ଭଲ ଲାଗେନି ତାହେଲେ କ'ଣ ରାସ୍ତା କଡ଼ର ବରା ଘୁଗୁନି ଖାଇବାକୁ ଭଲ ଲାଗେ? ଦିଦି, ତମେ ଏମାନଙ୍କୁ ଅପମାନିତ କରୁଛ ବୋଲି ମା ଜାଣିଲେ ରାଗିବେ। ତୁ ଚୁପ୍ କର, ତୋ ନିଜ ଲିମିଟରେ ରହି କଥାବାର୍ତ୍ତା କରିବା ଶିଖ। ମିଡିଲ୍ କ୍ଲାସ୍ ମେଣ୍ଟାଲିଟିର ଲୋକ ଗୁଡ଼ାଙ୍କ ପାଇଁ ଚାଲି ଆସିଲା ମୋ ଆଗରେ ଓକିଲାତି କରିବା ପାଇଁ। ଛିଡ଼ାଇ ମୋ ମୁଁ କେମିତି ଅନେଇଛୁ କ'ଣ? ମୋ ପାଇଁ ଜୁସ୍ ନେଇକି ଆ। ଆଜି ମୋ ପୁଅ ବହୁତ ଫ୍ରେଶ୍ ଲାଗୁଛି। ଆସ ତଳକୁ ଯିବା, ବରଧରା କର୍ମ ପାଇଁ ପୁରୋହିତଙ୍କ ସହିତ ଆନିର ଭାଇ ତତେ ତଳେ ଅପେକ୍ଷା କରିଛି। କ'ଣ ହେଲା? କ'ଣ ନାହିଁ, ତତେ ପରା ସେମାନେ ତଳେ ଅପେକ୍ଷା କରିଛନ୍ତି। ଚାଲ ମୋ ସାଙ୍ଗରେ। ମମି ଦେଖ, ମମି କେଜାଣି କାହିଁକି ମୋତେ ବହୁତ ଗିଲ୍ଟି ଲାଗୁଛି। ଏମିତି ଲାଗୁଛି ଯେମିତି ମୋ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେବା ପାଇଁ ଯାଉଛି। ମମି ଏବେ ବି ସମୟ ଅଛି, ମୁଁ କେବେ ବି ଚାହିଁବିନି କି ମୋ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହୋଇଯାଉ ଆଉ ସେ ସାରା ଜୀବନ ଏମିତି କଷ୍ଟ ସବୁ। କ'ଣ କହିବାକୁ ଚାହୁଁଛୁ ତୁ? ଆରେ ଯାହା କହିବା କଥା ମୋ ମୁହଁକୁ ଚାହିଁକି କହ। ମମି ମୁଁ ମାନୁଛି, କି ଏ ବାହାଘର ପାଇଁ ମୁଁ ହଁ କହିଥିଲି ଆଉ ସେଥିପାଇଁ ମୁଁ ମନକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରିଛି, କମ୍ପ୍ରମାଇଜ୍ ବି କରିଛି। ହେଲେ ମୋ ବିବେକ କହୁଛି କି ଯେମିତି ମୁଁ କିଛି ଗୋଟେ ଭୁଲ କରିବା ପାଇଁ ଯାଉଛି। କ'ଣ କରିବି ମମି, ଯେତେ ଚେଷ୍ଟା କଲେ ବି ମୁଁ କବିତାକୁ ଭୁଲି ପାରୁନି। ତା ଭଲ ପାଇବା ମନେ ରଖି ଆଉ ଜଣେ ଝିଅକୁ ବାହାହେବା କ'ଣ ଠିକ୍ ହେବ? ତା ପ୍ରତି ଅନ୍ୟାୟ ହେବନି? ନାଇଁ ମମି, ମୁଁ ଏମିତି କରିପାରିବିନି। ତମେ ଯାଇକି ସେମାନଙ୍କୁ କୁହ କି ଏ ବାହାଘର ପସିବୁଲ ନାହିଁ। ଠିକ୍ ଅଛି, ମୁଁ ତାହେଲେ ତଳେ ଯାଇ ବାପୁନଙ୍କୁ କହିଦେଉଛି ସେ ବରଧରା ସର୍ଜ ନେଇ ଫେରିଯାଉ, ଆଉ ଯାଇ ତା ଭଉଣୀକୁ କହିଦେଉ ତା ବାହାଘର ଭାଙ୍ଗି ଯାଇଛି। ଏ କଥା ଶୁଣିବା ପରେ ସାରା ଜୀବନ ମଙ୍ଗୁଳାକନ୍ୟା ହେଇ ରହିବାର ଅପବାଦକୁ ସହି ନ ପାରି ଆନି ସୁଇସାଇଡ଼ କରିବ, ଆଉ
ଏ ବଦନାମର ବୋଝକୁ ମୁଣ୍ଡେଇ ଅନ୍ୟମାନଙ୍କ ଆଗରେ ମୁହଁ ଦେଖେଇ ନପାରି ଜଣ ଜଣ କରି ତା ପରିବାର ଲୋକମାନେ ଆତ୍ମହତ୍ୟା କରିବେ। ମମି, ଆଉ ଏ କଳଙ୍କର ବୋଝ ମୁଣ୍ଡେଇବା ପୂର୍ବରୁ ସବୁଦିନ ପାଇଁ ବିଷ ପିଇ ମୁଁ ବି ଏ ଜଞ୍ଜାଳରୁ ମୁକ୍ତି ପାଇଯିବି। ଷ୍ଟପ୍ ଇଟ୍ ମମି, ଷ୍ଟପ୍ ଦିସ୍ ଡ୍ରାମା। ଡ୍ରାମା ମୁଁ କରୁନି ଦୀପଙ୍କର, ଡ୍ରାମା କରୁଛୁ ତୁ। କ'ଣ ଭାବୁଛୁ ତୁ, ବାହାଘର ଗୋଟେ ପିଲା ଖେଳ? ତୁ ଯେତେବେଳେ ଚାହିଁବୁ ହଁ କରିଦେବୁ, ଆଉ ଯେତେବେଳେ ଚାହିଁବୁ ମନା କରିଦେବୁ। ତତେ ସାଙ୍ଗରେ ନେଇ ଆନି ଘରକୁ ବାହାଘର ପ୍ରସ୍ତାବ ପାଇଁ ଯାଇଥିଲି, ତେଣୁ ଏବେ ବାହାଘର ଭାଙ୍ଗିବାର ତୋର କୌଣସି ଅଧିକାର ନାହିଁ। କିନ୍ତୁ ମମି, କିନ୍ତୁ ଫିନ୍ତୁ ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆଜି ତୋ ମମି ତତେ ଅର୍ଡର ଦେଉଛି, ମୋ ସହିତ ତଳକୁ ଚାଲ। ସେମାନେ ବରଧରା କର୍ମ ପାଇଁ ଅପେକ୍ଷା କରି ବସିଛନ୍ତି, ଆଉ ଯଦି ମୋ କଥା ନ ମାନୁ ତାହେଲେ ମୋ ମଲା ମୁହଁ ଦେଖିବୁ। ଆଣ୍ଟି, ଆପଣ ତ ଆସିଲେ, ଭାଇନା କେତେବେଳେ ଆସିବେ? ଦୀପଙ୍କର ଆସୁଛି। ଆରେ ତମେ ଠିଆ ହେଇଗଲ କାହିଁକି, ବସ। ନାଇଁ ଆଣ୍ଟି, ୟା ଭିତରେ ମା ତିନି ଥର ଫୋନ୍ କରିସାରିଲେଣି, ଏଠୁ କର୍ମ ସାରିଗଲା ପରେ ସେଠି ପୁଣି କର୍ମ ଆରମ୍ଭ ହବ, ଲେଟ୍ ହେଉଛି ଆଣ୍ଟି ସେଇଥିପାଇଁ। ବାପୁନ, ତମମାନଙ୍କୁ ଯଦି ଡେରି ହେଉଛି ତାହେଲେ ତମେ ଫେରିଯାଅ, ବରଧରା ସଜ ଏଇଠି ଥାଉ, ମୁଁ ଆମ ପୁରୋହିତଙ୍କୁ କହି ସେ କର୍ମ ସାରିଦେବି, କିଛି ମାଇଣ୍ଡ କରିବନି। ନାଇଁ ଆଣ୍ଟି, ଏକଥା କେମିତି ସମ୍ଭବ, ଏତେ ସମୟ ଅପେକ୍ଷା କଲୁଣି, ଯେତେବେଳେ ବରଧରା କର୍ମ ସାରିଦେଇଯିବୁ, ଆପଣ ବରଂ ଆମକୁ ଟିକେ ହେଲ୍ପ କରନ୍ତୁ, ଭାଇନାଙ୍କୁ କୁହନ୍ତୁ ସେ ଟିକେ ଜଲ୍ଦି ରେଡ଼ି ହେଇ ଆସିବେ। ଆକ୍ଚୁଆଲି ବାପୁନ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ଆଣ୍ଟି? ନା ନା, ମାନେ ଦୀପଙ୍କରର ସକାଳୁ ଟିକେ ଦେହ ଖରାପ ହେଇଯାଇଛି ତ ସେଇଥିପାଇଁ। ଆଣ୍ଟି, ବରଧରା କର୍ମ ନହେଲେ ସେଠି ଦିଦିର ବାହାଘର କର୍ମ କେମିତି ହବ? ରୁହ, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ କୁଣ୍ଡଳୀ କାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ତରନ୍ତି ମାଧବା ନିତ୍ୟ ସର୍ବକାଳେ ସୁମାଧବ ଓଂ ଶୁଂ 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 ଓଂ ଶୁଂ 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 ଓଂ ଶୁଂ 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 ଥ୍ୟାଙ୍କ୍ ୟୁ।
थैंक यू भाईना, थैंक यू वेरी मच। एबे मो दीदीर बाहागर कर्म पई आ किछ असुविधा होबनी। आंटी एबे मैं आसछु, चल मु तमानको बाहर छाड़ दे आसिबी। যে অতীত হয়ে যাই তাকে ভুলে যাই, যে বর্তমান হওয়া যাচ্ছি তাকে স্বাগত কর। যদি মো এ বাহাগর রাজি হয়ে থাকে তাহলে গোটিয়ে কারণ পাই ও পিলাই সে জীবন মার অভাব দূর করা। আপনার অপেক্ষা আপনার তিন পিলা মো বেশি আবশ্যক, কারণ সে পাইলা পরে মো নারী জন্ম সার্থক হয়ে যাব। মমি, প্রিয়ঙ্কা তু আসিলু, সুধাকর কুড়ে গলা? আরে সাঙ্গ, মু মো সান ভাইর বাহাগর পাই টিকে ভুবনেশ্বর চালি আসছি দোস্ত, মু পরে কথা, চল বা। আরে মমি কো মুন্ডিয়া মার। হুম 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 হ্যাঁ। আরে এমতি কোন হোছ আজি ভলি দিনরে বি তু পিউছ? হুম কমন মমি, আজি কোন কালি কোন, পিউথিবা লোক পাই যেতবে ইচ্ছা হল সেতবে ফিল।
ଯା ମା, ତା କଥା ଟିକେ ବୁଝ।